ଶ୍ରୋତା ବନ୍ଧୁଗଣ ନମସ୍କାର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ବେଳର ସିନେମା କଥା କହିବି। ସିନେମାରେ ଝିଅମାନେ ଏବେ ଯେପରି ଯୋଗ ଦେଉଛନ୍ତି ଏବଂ ସେଇଟା କିଛି କେହି କହୁନାହାନ୍ତି, ସେତେବେଳେ ସିନେମାରେ ଝିଅମାନେ ଯୋଗ ଦେଉନଥିଲେ। ସେ ବିଷୟରେ ମୁଁ କିଛି ଆମ ବେଳ ସମୟର କଥା କିଛି କହିବି। 1960 ମସିହା କଥା। ଆମେମାନେ କଟକ ସହରରେ ପାଠ ପଢ଼ୁଥିଲୁ। ମୋର ଅପା ଏବଂ ମୁଁ ଆମ ଗାଁରେ ନାଚ ଗୀତ ସବୁଥିରେ ଆମେ ପାରଙ୍ଗମ ଥିଲୁ। ଡ୍ରାମା ପତ୍ର ମଧ୍ୟ କରୁଥିଲୁ। ଯେତେବେଳେ ରେଭେନ୍ସା କଲେଜରେ ମୋର ଅପାମାନେ ପଢ଼ିଲେ ଏବଂ ମୁଁ ରେଭେନ୍ସା ଗାର୍ଲସ ସ୍କୁଲରେ ପଢ଼ିଲି, ସେତେବେଳେ ରେଭେନ୍ସା କଲେଜରୁ ଆସିକିରି ସେମାନେ ଡାକିଲେ, କହିଲେ ଯେ ମୋ ବାପାଙ୍କୁ କହିଲେ, ଝିଅମାନେ, ଆପଣଙ୍କ ଝିଅ ଆମ କଲେଜରେ ଡ୍ରାମାରେ ମିଶିବେ ଏବଂ ନାଚ କରିବେ। ସେତେବେଳେ ମୋ ବାପା କହିଲେ, ନାଇଁ ନାଇଁ, ସେ ସିନା ଗାଁ କଥା ଅଲଗା। ଗାଁରେ ଆମେ ଜମିଦାର ଥିଲୁ ଏବଂ ଗାଁରେ ଆମର ଗୋଟେ ବହୁତ ଝିଅମାନଙ୍କର ଗୋଟେ ବହୁତ ସମ୍ମାନ ଥାଏ। କଟକ ସହରରେ ମୋ ଝିଅମାନେ କରିବେନି। ସେମାନେ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ମନା କରିଦେଇଥିଲେ, କାରଣ ସେତେବେଳେ ଝିଅମାନେ ଡ୍ରାମା କରିବାଟା ବହୁତ ଅପରାଧ ଥିଲା ଏବଂ ଯେଉଁ ଝିଅ କରୁଥିଲା ତାକୁ ବହୁତ ବଦନାମ କରୁଥିଲେ। ସେତେବେଳେ ବାବୁଲାଲ ଯୋଶୀ, ସ୍ୱର୍ଗତ ବାବୁଲାଲ ଯୋଶୀ, ଯିଏକି ଓଡ଼ିଆ ସିନେମା ଚଳଚ୍ଚିତ୍ର କରୁଥିଲେ, ସେତେବେଳେ ସେ ଆମ ଘର ପାଖରେ ଥିଲେ। ଆମ କୋଠା ଏବଂ ତାଙ୍କ କୋଠା ଏକାଠି ଲାଗିଥିଲା। ସେ ମୋ ବାପାଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା ଏବଂ ଆମକୁ ସେ ନିଜ ଝିଅ ପରିକା ମାନୁଥିଲେ। ସେ ଅମଡ଼ାବାଟ ସେତେବେଳେ ହେବାର ଥାଏ। ଯୋଶୀ ବାବୁ ମୋ ବାପାଙ୍କୁ କହିଲେ, ଆଜ୍ଞା, ଆପଣଙ୍କ ତିନି ଝିଅ ଅଛନ୍ତି, ତିନି ଝିଅ ଭିତରୁ ଆପଣ ଝିଅମାନଙ୍କୁ କହନ୍ତୁ ମୋ ସିନେମାରେ ଅଂଶଗ୍ରହଣ କରିବେ। ମୋ ବାପା କିନ୍ତୁ କହିଲେ, ନାଇଁ ଯୋଶୀ ବାବୁ, ଆପଣ ଜାଣିନାହାନ୍ତି ଆମ ଘରର କଥା। ଆମ ଘରେ ଝିଅମାନେ ସିନେମା କରିବେନି। ସେତେବେଳେ ଯଦି ସିନେମାରେ ସେତେବେଳେ ଯଦି ଆମେମାନେ କି ମୋ ଅପାମାନେ ମିଶିଥାନ୍ତେ, ବହୁତ ବଦନାମ ଶୁଣିବାକୁ ପଡ଼ିଥାନ୍ତା। ତେଣୁ ସେତେବେଳେ ସେମାନେ ମନା କଲେ ଏବଂ ଝରଣା ଦାସକୁ ତାପରେ ଡାକିକିରି ସେମାନେ ମାୟା ଚରିତ୍ରରେ ରଖିଲେ। ଭଦ୍ରଘର ଝିଅମାନେ ସେତେବେଳେ ସିନେମା କରୁନଥିଲେ। ସେତେବେଳେ ସିନେମା କିମ୍ବା କଲେଜରେ ଡ୍ରାମା ପତ୍ର କରିବାଟା ଅପରାଧ ଥିଲା, କିନ୍ତୁ ବର୍ତ୍ତମାନ ସେପରି ନାହିଁ। ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଝିଅମାନେ ଯିବା ଆସିବା କରିବା ଏବଂ ସିନେମାରେ କରିବାଟା ମର୍ଯ୍ୟାଦାଜନକ ହେଇଛି ଏବଂ କାହାର କିଛି ଆପତ୍ତି ନାହିଁ। ତଥାପି ନାରୀର ସ୍ୱାଧୀନତା କେବେ ହେବ, ନାରୀ କେବେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବ, ସେଟା ଆପଣମାନେ ହିଁ ଉତ୍ତର ଦେବେ। ବର୍ତ୍ତମାନ ମୋର ବଡ଼ ଭଉଣୀ ଯିଏକି ଡାକୁଥିଲେ ସିନେମା କରିବାକୁ, ଡକ୍ଟର ମିନତୀ ପଟ୍ଟନାୟକ, ବର୍ତ୍ତମାନ ସେ ଆମେରିକାରେ ଡକ୍ଟର, ଏବଂ ସାନ ଭଉଣୀ ତା ତଳ ଭଉଣୀ ଫିଜିକ୍ସରେ MSc କରି ସେ ମଧ୍ୟ ଲେଖାଲେଖି କରେ। ଆମେ ତିନି ଭଉଣୀ ଯାକ ରାଇଟର ଏବଂ ତାହା ଆମ ବାପା ଏବଂ ମାଆଙ୍କର ଶିକ୍ଷା ଏବଂ ସଂସ୍କାର ଏବଂ ଆଶୀର୍ବାଦ ଫଳରେ ତିନି ଭଉଣୀ ଯାକ ଆମେ ବେଶ ଭଲରେ ରହିଛୁ। ନମସ୍କାର ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ମୋର ବିଷୟଟି ସରିଯାଇଛି।